ଗୌରବମାଳିନ ଓଡ଼ିଶା। ଆମ ରାଜ୍ୟରେ ଅନେକ ମନ୍ଦିର ରହିଛି ଯାହାର ଅନେକ ଐତିହ୍ୟ ଆଉ ମାନ୍ୟତା ରହିଛି। ସେଥିପାଇଁ ଆମ ମନ୍ଦିର ଗୁଡ଼ିକ ସାରା ବିଶ୍ୱରେ ଏକ ଭିନ୍ନ ପରିଚୟ ମଧ୍ୟ ସୃଷ୍ଟି କରିପାରିଛି। ଏଭଳି ଅନେକ ମନ୍ଦିର ରହିଛି ଯେଉଁଠାରେ ଫଳ ଫୁଲ ସହିତ ଜୀବନ୍ତ ମାଛ ମଧ୍ୟ ଲାଗି ହୁଏ। ଆମ ମନ୍ଦିରମାନଙ୍କ ପରମ୍ପରା ମଧ୍ୟ ସବୁଠାରୁ ଭିନ୍ନ ଅଟେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଆଜି ଆମେ ଏମିତି ବିଷୟରେ କହିବୁ ଯେଉଁ ଦେବୀଙ୍କ ମୂର୍ତ୍ତି ପୂଜା ପାଉଛି ଏହା ପଥରର ନୁହେଁ ବରଂ କାଠର ଅଟେ। ସାଧାରଣତଃ ସବୁ ସ୍ଥାନରେ ମନ୍ଦିରରେ ଯେଉଁ ଦେବାଦେବୀଙ୍କ ମୂର୍ତ୍ତି ପୂଜା ପାଏ ତାହା ପଥର ନିର୍ମିତ ହୋଇଥାଏ, କିନ୍ତୁ ଏଠାରେ ଯାହା ପୂଜା ପାଉଛି ତାହା କାଠର ରହିଛି। ମାଙ୍କୁ 400 ବର୍ଷ ଆଗରୁ ମାଙ୍କର ଆବିର୍ଭାବ ହେଇଛି, ମାଙ୍କର ଜାଗ୍ରତ ମା, ଆଉ ମାଙ୍କ ପାଖରେ ବହୁତ ଶଉଳ ମାଛ ପ୍ରସାଦଟା ମେନ୍ କ୍ଷୀରି ଲାଗେ। ମାଙ୍କୁ ଯେଉଁମାନେ ସହିକି ବାହାରକୁ ଯାଇଥାନ୍ତି ମା ସେମାନଙ୍କର ମନସ୍କାମନା ପୂରଣ କରିଦିଅନ୍ତି, ସେମାନେ ଶଉଳ ମାଛ ବା କ୍ଷୀରି ଭୋଗ ମାଙ୍କ ପାଖରେ ଆସି ଦିଅନ୍ତି। ପ୍ରତ୍ୟେକ ଦିନ ମାଙ୍କ ପାଖରେ ଅନ୍ନକୁ ମାଛ ଭୋଗ ମାଙ୍କ ପାଖରେ ଦ୍ୱିପହରି ଲାଗେ। ସୂଚନା ମୁତାବକ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଅବସ୍ଥିତ ଏହି ମା ବାସୁଳି ମନ୍ଦିର ଭାରତୀୟ ଆଧ୍ୟାତ୍ମିକ ପରମ୍ପରାରେ ବିଭିନ୍ନ ଦେବୀଙ୍କୁ ଭିନ୍ନ ଭିନ୍ନ ନାମରେ ଆରାଧନା କରାଯାଏ। ଭୋଗରାଇର ମା ବାସୁଳି ସେହି ଆଦିଶକ୍ତିଙ୍କ ଏକ ଭିନ୍ନ ନାମ ଅଟେ। ମା ବାସୁଳି ମନ୍ଦିର ଉତ୍ତର ଓଡ଼ିଶାର ଅନ୍ୟତମ ସୁଖ୍ୟାତ ଓ ସର୍ବପ୍ରାଚୀନ ଶକ୍ତିପୀଠ ରୂପେ ପରିଚିତ। ଆଉ ଏହି ମନ୍ଦିର ମହାତ୍ମ୍ୟ ପାଇଁ ଏଠାରେ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟେ। ତାଙ୍କର ଅପାର ମହିମା, ତାଙ୍କର ଏଇ ଯଦି କୃପା ନଥିଲେ ହଜାର ହଜାର ଶ୍ରଦ୍ଧାଳୁ ପ୍ରତିବର୍ଷ ଦୈନନ୍ଦିନ ଭାବେ ଆସିଥାନ୍ତି, ଚିକିତ୍ସକମାନଙ୍କ ଦ୍ୱାରା ପ୍ରତ୍ୟାଘାତ ହୋଇଥାନ୍ତି ବା ନିରାଶ ହୋଇଥାନ୍ତି, ସେ ମାଆଙ୍କ ନିକଟରେ ଆସି ତାଙ୍କର ଯଦି ମାଆଙ୍କ ଉଦ୍ଦେଶ୍ୟରେ ତାଙ୍କ ପରିବାର ତରଫରୁ ବା କେହି ଶ୍ରଦ୍ଧାଳୁ ତାଙ୍କ ପ୍ରତି ମାନସିକ କରନ୍ତି ତାହା ମାନସିକ ସଫଳ ହୁଏ ଏବଂ ସେ ସେଥିପାଇଁ ଆସି ଭୋଗ ଦିଏ। ଆପଣ କୌଣସି ମନ୍ଦିର ଗଲେ ମାଆଙ୍କ ନିକଟରେ ଫଳମୂଳ, ଛେନା, କଦଳୀ, ନଡ଼ିଆ ଅବା ଲଡ଼ୁ ଭୋଗ କରିଥିବେ ନିଶ୍ଚୟ। ହେଲେ ଆମେ ଯେଉଁ ଭୋଗ କଥା କହିବୁ ଆପଣଙ୍କୁ କଥାଟା ହୁଏତ ଅଡ଼ୁଆ ଲାଗିପାରେ, କିନ୍ତୁ ଏହା ସତ୍ୟ। ଏଠି ମାଆଙ୍କ ପାଖରେ ମାନସିକଧାରୀମାନଙ୍କର ମାନସିକ ପୂରଣ ହୋଇଗଲା ପରେ ଲାଗି ହୁଏ ଶେଉଳ ମାଛ ଓ କ୍ଷୀରି, ଆଉ ଏହା ମାଆଙ୍କର ସବୁଠାରୁ ବଡ଼ ଭୋଗ ବୋଲି ଏଠାକାର ଭକ୍ତମାନେ କୁହନ୍ତି। ମାଆଙ୍କୁ ଯେତେବେଳେ ଡାକିଲେ, ଯେକୌଣସି ବିପଦ ଆପଦରେ ଡାକିଲେ ମା ସବୁବେଳେ ସାହା ହୁଅନ୍ତି। ମାଆଙ୍କର ଶେଉଳ ମାଛ ଭୋଗ, ତାଙ୍କର ସେ ପ୍ରିୟ ଖାଦ୍ୟ ହେଉଛି ତାଙ୍କର ଶେଉଳ ମାଛ, ଚିଙ୍ଗୁଡ଼ି, ଆଉ ଏମିତି ଖୁସିରେ ଲୋକ ଯାହା ଆଣିକି ଦିଏ, କିନ୍ତୁ ପ୍ରିୟ ଭୋଗ ହେଉଛି ଶେଉଳ ମାଛ ମଙ୍ଗଳବାର ଆଉ ଶନିବାର। ଭାରତୀୟ ଆଧ୍ୟାତ୍ମିକ ପରମ୍ପରାରେ ବିଭିନ୍ନ ଦେବୀଙ୍କୁ ଭିନ୍ନ ଭିନ୍ନ ନାମରେ ଆରାଧନା କରାଯାଏ। ମା ବାସୁଳି ମନ୍ଦିର ଉତ୍ତର ଓଡ଼ିଶାର ଅନ୍ୟତମ ସୁଖ୍ୟାତ ଓ ସର୍ବପ୍ରାଚୀନ ଶକ୍ତିପୀଠ ରୂପେ ପରିଚିତ। ଆଉ ଏହି ମନ୍ଦିର ମହାତ୍ମ୍ୟ ପାଇଁ ଏଠାରେ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟେ। ଦେବୀଙ୍କ ମୂର୍ତ୍ତି ଦେବୀ ଦିହୁଜା, ଖଡ଼ଗୀ ଓ ଖର୍ପର ଧାରିଣୀ। ଦିହୁଜା ହେବା ସହ ଦୀର୍ଘକାୟ ପ୍ରାୟ 6 ଫୁଟ ଉର୍ଦ୍ଧ୍ୱରୁ ମୂର୍ତ୍ତି ଅନ୍ୟତ୍ର ବିରଳ। ଦେବୀଙ୍କ ମାଳକୁ ଧଣ୍ଡାମାଳ କୁହାଯାଏ, ଏହା ଗଳାରୁ ପାଦ ଯାଏ 12 ହାତ ଲମ୍ବା। ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।